ଶ୍ରାବଣ ମାସରେ ଚାରିପାଖରେ ସବୁଜିମା ଏବଂ ବର୍ଷାର ବର୍ଷା ମନକୁ ବହୁତ ଶାନ୍ତି ଦେଇଥାଏ, ଯାହା ଆମ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଅଟେ। ଏହି ସମୟରେ ଶ୍ରାବଣ ମାସର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ। ଏହି ସମୟରେ ଭକ୍ତମାନେ ଶିବ ଶକ୍ତିଙ୍କୁ ପୂଜା କରନ୍ତି। ଏହି ସମୟରେ ପ୍ରତ୍ୟେକ ସୋମବାର ବହୁତ ସ୍ୱତନ୍ତ୍ର ହୋଇଥାଏ। ଶ୍ରାବଣ ମାସରେ ଖାଦ୍ୟ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ। ଏହି ସମୟରେ ଲୋକମାନେ ଭଗବାନ ଶିବଙ୍କ ପାଇଁ ଉପବାସ ରଖନ୍ତି, ତେଣୁ ମାଂସ ଭୋଜନ ବ୍ୟତୀତ ରସୁଣ ଏବଂ ପିଆଜ ଖାଇବା ନିଷେଧ ଅଟେ। କିନ୍ତୁ ଏହାର ବୈଜ୍ଞାନିକ ଗୁରୁତ୍ୱ ମଧ୍ୟ ରହିଛି। ଶ୍ରାବଣରେ ରସୁଣ ଏବଂ ପିଆଜ କାହିଁକି ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା ଏହି ବିଷୟରେ ବିଶେଷଜ୍ଞମାନେ କ'ଣ ମତ ଦିଅନ୍ତି। ଧାର୍ମିକ ଦୃଷ୍ଟିରୁ ଏହି ଦୁଇଟିକୁ ତାମସିକ ଖାଦ୍ୟ ଭାବରେ ବିବେଚନା କରାଯାଏ। ଅନ୍ୟପକ୍ଷରେ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖାଯାଏ, ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ କୁହନ୍ତି ଯେ ବର୍ଷା ସମୟରେ ପାଚନ କ୍ରିୟା ଟିକେ ଦୁର୍ବଳ ହୋଇଯାଏ। ପିଆଜ ଓ ରସୁଣ ସ୍ୱଭାବ ଗରମ ଅଟେ। ଏହି କାରଣରୁ ଏହା ପେଟରେ ଗରମ ସୃଷ୍ଟି କରିପାରେ। ବର୍ଷା ଋତୁରେ ଖାଇଲେ ଏହା ପାଚନ ସମସ୍ୟା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ପେଟରେ ଗ୍ୟାସ୍, ବାନ୍ତି ଏବଂ ପେଟ ଜଳାପୋଡ଼ା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରେ। ବିଶେଷଜ୍ଞମାନେ ଏକଥା କହିଛନ୍ତି ଯେ ଏହି ସମୟରେ ପତ୍ରଯୁକ୍ତ ପନିପରିବା ଏବଂ ବାଇଗଣ ଖାଇବା ଉଚିତ ନୁହେଁ, କାରଣ ଏହି ଋତୁରେ ଆର୍ଦ୍ରତା ହେତୁ ପରିବେଶରେ ବ୍ୟାକ୍ଟେରିଆ ରହିଥାଏ। ଏହା ବ୍ୟତୀତ ମଶା ଓ କୀଟପତଙ୍ଗ ମଧ୍ୟ ଥାନ୍ତି। ସବୁଜ ପନିପରିବା ଏବଂ ବାଇଗଣରେ କୀଟପତଙ୍ଗ ପଡ଼ିଥାଏ, ତେଣୁ ବର୍ଷା ଋତୁରେ ଏଗୁଡ଼ିକ ଏଡ଼ାଇ ରହିବା ଉଚିତ। ଏହା ସହିତ ବାଇଗଣ ହଜମ କରିବା କଷ୍ଟକର। ବର୍ଷା ଋତୁରେ ହଳଦୀ, ତୁଳସୀ କିମ୍ବା ଅଦା ଚା ପିଇବା ଅଧିକ ଲାଭଦାୟକ ଅଟେ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହି ଋତୁରେ କିଛି ପନିପରିବା ଯେମିତିକି ଲାଉ, ପୋଟଳ ଏବଂ ଜହ୍ନିକୁ ଖାଦ୍ୟରେ ସାମିଲ କରାଯାଇପାରିବ। ଏହି ଋତୁରେ କୌଣସି ପନିପରିବା ରାନ୍ଧିବା କିମ୍ବା ଜାମୁନ କିମ୍ବା ଅନ୍ୟ କୌଣସି ଫଳ ପରି ଋତୁକାଳୀନ ଫଳ ଖାଇବା ପୂର୍ବରୁ ଏହାକୁ 2ରୁ 3 ଥର ପାଣିରେ ଭଲ ଭାବରେ ସଫା କରନ୍ତୁ।